ଅଫିସ ଆସିଲି, ଲ୍ୟାପଟପ୍ ଖୋଲିଦେଲି। ବର୍ତ୍ତମାନ ଅଛି ଆଜିର ଡ୍ୟୁଟି। ଆଜି ଗୋଟେ ଆପ୍ଲିକେସନ୍ ଟେଷ୍ଟ କରିବାର ଅଛି, ଯେଉଁଥିରେ ସବୁ ଫଙ୍କସନାଲିଟି ଯେତେ ଯାହା ବି ଏରର୍ ଅଛି, ବଗ୍ ଅଛି, ସବୁ ଯାହା ସବୁ ଫିକ୍ସ ହେବ ଆଜି। ସବୁ ଚେକ୍ କରିକି ଦେଲେ ମୁଁ ଡେଭଲପମେଣ୍ଟ ଟିମ୍କୁ, ଡେଭଲପମେଣ୍ଟ ଟିମ୍ ତାକୁ ଫିକ୍ସ କରିବେ। ଚାଲୁ ଆଜି ଡ୍ୟୁଟି ଦିନଟାକର ଡ୍ୟୁଟି କରିବା, ପୁଣି ରାତିରେ ଦେଖା ହେବା। ହାଇ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଜି ଅଫିସରେ ବହୁତ କାମ ଥିଲା ସକାଳୁ, ଆଜି ଟାଇମ୍ ହେଲାଣି ସକାଳୁ, ଆଜି ଲେଟ୍ ହେଇଗଲା। ଏକ୍ସରସାଇଜ୍ କରିକି ଯାଇସିକି ଗାଧେଇକି ଖାଇକି ଗଲାବେଳକୁ ଏଇ ଲେଟ୍ ହେଇଗଲା। ମନ୍ଦିର ଫନ୍ଦିର ଆଉ ବି ଭଲରେ ଯାଇନି ଆଜି, ଆଉ ସକାଳୁ ସକାଳୁ ପୁରା ଦୌଡ଼ି ଦୌଡ଼ି କାମ ହୋଇଛି ଆଜି। ଯାଇକି ଦୁଇପହର ଆଜି ଦିନ ଆଗ ପୁରା, ମାନେ ଆଜି ଗୋଟେ ପ୍ରୋଜେକ୍ଟର ସବମିଟ୍ ଥିଲା, କୁହନି କୁହନି, ଆଜି ବହୁତ କାମ ଥିଲା। ଆଜି ଆସିଲା ବେଳକୁ ହେଇଗଲାଣି 7ଟା ହେଇଗଲାଣି, 7:30 ହେଇଗଲାଣି, ବହୁତ କାମ ଥିଲା। ଏବେ ଆସିକି ବି ଭୋକ ଭୋକ ପ୍ରବଳ ଥିଲା, ଆସିକି ଖାଇଦେଲି, ଖାଇକି ଜଷ୍ଟ ଟିକେ ଗଡ଼ବଡ଼ ହେଉଥିଲି। ଏଇ ଆଜି ବି ଭିଡ଼ିଓ ଛାଡ଼ିନି, ଦେଖିଥା ଭିଡ଼ିଓ ଆଜି ଗୋଟେ ବନେଇକି ଏବେ କହିବା। ଆଉ ଆଜି ରାତିରେ କ'ଣ କ'ଣ ଖାଇଲେ ସବୁ ମୋତେ ଟିକେ କମେଣ୍ଟ କରି ଜଣେଇବେ। ଆଉ ଆମ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କଲେ ସିନା ଆଗକୁ ବଢ଼ିଆ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ବି ଆପଣ ଦେଖିପାରିବେ। ଆଉ ଏଇ ଶନିବାର ନହେଲେ ରବିବାର, ରବିବାର ଦିନ ଲାଇଭ୍ ଯିବି, ସମସ୍ତେ ଟିକେ ଜଏନ୍ ହେବା, ମିଶିକି କଥା ହେବା ୟୁଟ୍ୟୁବରେ, ଆଉ ଇନଷ୍ଟାରେ ବି ହେବ, କିଛି ଅସୁବିଧା ହେବ ନାହିଁ। ଇନଷ୍ଟାରେ ବି ମୋତେ ଫଲୋ କରନ୍ତୁ, ମୋର ପ୍ରଦୀପ.କୁମାର.1026 ମୋ ଆଇ ଡ଼ି, ଜଏନ୍ କରନ୍ତୁ ମୋ ସାଙ୍ଗରେ ଇନଷ୍ଟାଗ୍ରାମରେ ବି। ଠିକ୍ ଅଛି, ଆଜି ବି ବହୁତ ବୋର୍ ଲାଗିଲାଣି, ଭିଡ଼ିଓଟା ଏତିକି ରଖୁଛି, କାଲି ଦେଖା ହେବା ପୁଣି ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।